ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନାର ପ୍ରଥମ ଆଉ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ସମସ୍ତେ ପାଇସାରିଛନ୍ତି। ଆଉ ଯେଉଁ ଭଉଣୀମାନେ, ଯେଉଁ ମା' ମାନେ ତୃତୀୟ ପର୍ଯ୍ୟାୟ ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଯେ ଆପଣମାନେ ମଧ୍ୟ ଜାଣି ବହୁତ ଖୁସି ହେବେ ଯେ ଆପଣମାନଙ୍କର ଯେଉଁ ତୃତୀୟ ପର୍ଯ୍ୟାୟ ଟଙ୍କା, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କାର ଡେଟ୍ ଘୋଷଣା ହୋଇଯାଇଛି। ଆପଣମାନେ ଜାଣି ବହୁତ ଖୁସି ହେବେ। ତ ଆପଣମାନେ ମଧ୍ୟ ଯେଉଁମାନେ ଏଲିଜିବଲ୍ ଅଛନ୍ତି, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଥିଲା, କମ୍ପ୍ଲିଟ୍ ହୋଇଯାଇଛି, ସେମାନେ ଏଇ ତୃତୀୟ ପର୍ଯ୍ୟାୟରେ ଆପଣମାନେ ଟଙ୍କା ପାଇବାକୁ ଯାଉଛନ୍ତି। ତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେଇ ତାରିଖଟା ଘୋଷଣା କରିଦେଇଛନ୍ତି। ତ ଭିଡ଼ିଓଟାକୁ ପୁରା ଦେଖିବାକୁ ଅନୁରୋଧ କରୁଛି। ତା ପୂର୍ବରୁ ଯଦି ଭିଡ଼ିଓଟାରେ ପ୍ରଥମ କରି ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲରେ ପ୍ରଥମ କରି ଆସୁଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ସୁଭଦ୍ରା ଯୋଜନାର ପ୍ରଥମ ଆଉ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଅତି କମ୍ରେ 60 ଲକ୍ଷ ମହିଳାଙ୍କୁ ମିଳିସାରିଛି। ଆଉ ତୃତୀୟ ପର୍ଯ୍ୟାୟ, ଯାହାକି ଏଇ ମାସରେ ମିଳିବାର ଥିଲା, ସେ ଡେଟ୍ଟା ଶ୍ରୀମତୀ ପରିଡ଼ା କହିଛନ୍ତି ଯେ ଏଇ ତୃତୀୟ ପର୍ଯ୍ୟାୟ ଟଙ୍କା, ଯାହାକି 20 ଲକ୍ଷ ମହିଳାଙ୍କୁ ମିଳିବ, ସେଇ ତାରିଖଟା ଆସିଯାଇଛି ଆଉ ସେଇ ତାରିଖଟା ଧାର୍ଯ୍ୟ ହୋଇଯାଇଛି। ସେଇ ତାରିଖଟା ଆପଣମାନଙ୍କୁ ମୁଁ କହିଦେବାକୁ ଚାହୁଁଛି। ତ ଫ୍ରେଣ୍ଡସ୍, ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେଇ ତାରିଖଟା ହେଉଛି 24 ନଭେମ୍ବର 2024। ଆଉ 24 ତାରିଖରେ ଆପଣମାନଙ୍କର ତୃତୀୟ ପର୍ଯ୍ୟାୟ ଟଙ୍କା ଆପଣମାନେ ନିଜର ଆକାଉଣ୍ଟରେ ପାଇପାରିବେ। ତ ଏହା କେଉଁଠାରୁ ମାନେ ଛଡ଼ାଯିବ, କେଉଁଠାରୁ, କେଉଁ ଡିଷ୍ଟ୍ରିକ୍ଟରୁ ଛଡ଼ାଯିବ, ସେଇଟା ମଧ୍ୟ କହିଛନ୍ତି। ସୁନ୍ଦରଗଡ଼ରୁ ଏଇ ଯୋଜନାର ଟଙ୍କାଟା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ଅନ୍ୟାନ୍ୟ ମନ୍ତ୍ରୀଗଣ ମଧ୍ୟ ରହିବେ। ଏହା ସେ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ 24 ତାରିଖରେ ଆପଣମାନେ ତୃତୀୟ ପର୍ଯ୍ୟାୟ ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପାଇବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଆଗରୁ ମଧ୍ୟ ଦେଖିଥିବେ କିମ୍ବା ନ୍ୟୁଜ୍ରେ ଜାଣିଥିବେ, କିନ୍ତୁ ମୁଁ ଭାବୁଛି ଆପଣମାନେ ଯଦି ଏଇ ଇନଫର୍ମେସନ୍ ଜାଣିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଫଳପ୍ରଦ ହେବ। ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ କିଛି ଇନଫର୍ମେସନ୍ ଯିବ। ବଲାଙ୍ଗୀରରୁ ମୁଖ୍ୟମନ୍ତ୍ରୀ କହିଥିଲେ ଯେ 5ରୁ 10 ଦିନ ଭିତରେ ଆପଣମାନଙ୍କର ସୁଭଦ୍ରା ଟଙ୍କା ଯିବ। ତ ସେଥିପାଇଁ ମୁଁ ମୋ ଭିଡ଼ିଓରେ କହିଥିଲି ଯେ ଯଦି ସେ 3 ତାରିଖରେ 5ରୁ 10 ଦିନ କହିଲେ, ଅର୍ଥାତ୍ 12 ତାରିଖରେ ଟଙ୍କା ଆସିବା କଥା, କିନ୍ତୁ 12 ତାରିଖରେ ଆସିଲେ ନାହିଁ ତ କିମ୍ବା ଆସିବ ନାହିଁ। ବର୍ତ୍ତମାନ ଗୋଟେ ଘଣ୍ଟା ଆଗରୁ ଉପମୁଖ୍ୟମନ୍ତ୍ରୀ ଏଇ ଡେଟ୍ଟା ଘୋଷଣା କରିଦେଇଛନ୍ତି, କହିଦେଇଛନ୍ତି। ତ 24 ତାରିଖ ଆପଣମାନେ ମନେ ରଖନ୍ତୁ। 24 ତାରିଖରେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସୁଭଦ୍ରାର ଯେଉଁ ପ୍ରଥମ କିସ୍ତି, ତୃତୀୟ ପର୍ଯ୍ୟାୟ ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ତ ଏଇ ଡେଟ୍ଟା ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ ମନେ ରଖିବେ ଆଉ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆପଣମାନେ ଚେକ୍ କରିବା ପାଇଁ ଯିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।